ମାଟି ସହିତ ମଣିଷର ସମ୍ପର୍କ ଅତି ନିବିଡ଼। ଏନ୍ତୁଡ଼ି ଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ମାଟି ସାମଗ୍ରୀ ଲୋଡ଼ା। ବୈଶାଖ ମାସ ଆରମ୍ଭ ନ ହେଉଣୁ ଥଣ୍ଡା ପାଣି ପାଇଁ ଖୋଜାପଡ଼େ ସୁରେଇ। ଦିନ ଥିଲା ଏହା ଲୋକଙ୍କର ଜରୁରୀ ଥିଲା, ହେଲେ ବର୍ତ୍ତମାନ ଆଧୁନିକ ଯୁଗରେ ଏହାର ଚାହିଦା କମିବାରେ ଲାଗିଛି। ବଜାର ଚାହିଦା ହ୍ରାସ, ପ୍ରଶାସନ ତରଫରୁ ବଜାର ପାଇଁ ସୁଯୋଗ ନ ଦେବା, ଜାଳେଣୀ କାଠର ଅଭାବ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କୁମ୍ଭାରଙ୍କ ପରିବାରକୁ ବେଶ ପ୍ରଭାବିତ କରିଛି। ଉପଯୁକ୍ତ ପାରିଶ୍ରମିକ ମିଳୁନଥିବାରୁ ଅନେକ ପରିବାର ଏହି ବ୍ୟବସାୟକୁ ଛାଡ଼ିବାକୁ ବସିଲେଣି। ଏହି ମାଟି ପାତ୍ର କଥା ଉଠାଇବା ମାତ୍ରେ ଲୋକେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗଣ୍ଡର୍ଦ୍ଧା ପଞ୍ଚାୟତରେ ଥିବା ଦରକୋଳି ଗ୍ରାମର କୁମ୍ଭାର ସାହିକୁ ଛୁଟି ଯାଇଥାନ୍ତି। ଯିଏ ଯାହାର ମନ ପସନ୍ଦର ମାଟିରେ ତିଆରି ସାମଗ୍ରୀ ଯଥା ଘୋଡ଼ା, ସୁରେଇ, ଦୀପ, ଅନ୍ୟାନ୍ୟ ମାଟିରେ ତିଆରି ସାମଗ୍ରୀ କିଣି ଆଣିଥାନ୍ତି। ହେଲେ ପ୍ଲାଷ୍ଟିକ ଓ ଆଧୁନିକ ଯନ୍ତ୍ରପାତିର ବହୁଳ ବ୍ୟବହାର ଯୋଗୁଁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ବହୁ ପରିବାର ଏହି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନପାରି ବୃତ୍ତିକୁ ଛାଡ଼ି ଅନ୍ୟ ଧନ୍ଦାରେ ମାତିଥିବା ବେଳେ ଚାରୋଟି ପରିବାର ବାପା ଜେଜ ଅମଳରୁ ଶିଖାଇ ଦେଇ ଯାଇଥିବା ମାଟି ଜିନିଷ ତିଆରି କୌଳିକ ବୃତ୍ତିକୁ ଛାଡ଼ିପାରି ନାହାନ୍ତି। ଏବେ ଏମାନଙ୍କ ମଧ୍ୟରୁ ଶମ୍ଭୁନାଥ ବେହେରା, ଗୋପୀନାଥ ବେହେରା, କୌଶଲ୍ୟା ବେହେରା, ଜଗବନ୍ଧୁ ବେହେରା ଏମାନେ ସେମାନଙ୍କର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। କାମ ସେଇ କରୁଛେ ଆଉ ସେଇ ଲୋକ ଆଉ କିଛି କରିବ, ଅବାବିକା ଲୋକ ଆଉ ସେଇଥିରୁ କାମ କରିକି ଯାହା ଲାଭ ହଉ କ୍ଷତି ହଉ ଚଳୁଛେ ସେଇଥିରେ ଆଉ। ହଁ ପାଉଛ ଲାଭ ପାଇବା ଚାହୁଁଛି ଯେ କେହି କିଛି ମିଳୁନି, ଆମେ ବି ଯାଇପାରୁନି କାହିଁ କିଛି ଏହା କରତେ। ସରକାର ଥର ଯଦି ଚକ ମିଳନ୍ତା, ଯଦି ଇଲେକ୍ଟ୍ରିକ ଚକ ମିଳନ୍ତା, ଆମର ଭାଟି ଲାଗି ଯଦି କିଛି ସରଞ୍ଜାମ ମିଳନ୍ତା, ଆଉ ପିଟିବା ଲାଗି କିଛି ସରଞ୍ଜାମ ମିଳନ୍ତା, ଏଇଠିକ ଯଦି ମିଳନ୍ତା ସେଗୁଡ଼ିକ ବି କିଛି ପାଉନି। ଚୈତ ମାସରେ ଖୋଜନ୍ତି, ଦରକାର ପଡ଼ିଲେ ଆସିକି ଖୋଜନ୍ତି, ଆଉ ସେଗୁଡ଼ିକ ସଦାବେଳ ପାଇଁ ଖୋଜନ୍ତି। ଆମେ ଏଟା ବନେଇଲୁଣି ହଁ 70 ବର୍ଷ ଖଣ୍ଡେ ହେଇଗଲାଣି, ମୋ ଶ୍ୱଶୁର ଅମଳରୁ ଆମେ ବନଉଛେ, ଆଉ ଆମେ ବି ଅଛେ, ଆମ ପରିବାର ସହ ଛୁଆ ପିଲା ସମସ୍ତେ ଆମେ ଏଥର ନାଗିଛେ, ଆଉ ନାଗି ନାଗିଛ ଇଏ ତ ଯାହା ସିଜିନ ଦାରିଆ ଭଲ ମନ୍ଦ ପଡ଼ିଲା ସେତେବେଳେ ଖୋଜିଲେ, ଆଉ ବେଳରେ ଖୋଜିଲେନି, ଆଉ ସେତିକି ମାନେ ଆମେ ତ ଟିକେ ପରିଶ୍ରମ ଏତେ କଲାବେଳକୁ ପଇସା ପାଉନି ତ, ଆଉ କିଛି ସାହାଯ୍ୟ କନେ ଆମେ ଖୁସି ନାଗନ୍ତା, ଆଉ ଅଧିକ ବି ତିଆରି କରନ୍ତେ, ଯଦି ସେଲିଂ ହୁଅନ୍ତା ଘର ପାଖରୁ ବି ନେଇଯାଆନ୍ତେ। ପରିଶ୍ରମ ମୁତାବକ ମୂଲ୍ୟ ମିଳୁନଥିଲେ ମଧ୍ୟ ପୂର୍ବ ପିଢ଼ିର ବୃତ୍ତିକୁ ଛାଡ଼ିପାରୁ ନାହାନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମିଳିଲେ ଏହି କୌଳିକ ବୃତ୍ତିଟି ପୁନରୁଦ୍ଧାର ହୋଇପାରନ୍ତା ବୋଲି ବ୍ୟବସାୟୀମାନେ କହିଛନ୍ତି। ସେତେ ଯେ ମଜୁରୀ ହିସାବରେ ପଡୁଛି ଆଉ ସେତେ ବି ବେଳେ ବି ମଜୁରୀ ପଡୁନି, ଆଉ ଏଠି ସେତେ ସେଲିଂ ନାହିଁ, ଯେତିକି ପର୍ବପର୍ବାଣୀ ସେତିକି ଯାହା ସେଲିଂ ହୁଏ ଆଉ ସେତେ ସେଲିଂ ନିଏ, ଆଉ ସେଇର ସେଇ ଆଉ ଲୋକଙ୍କର କାମ କରତେ ଯିବା ଅପେକ୍ଷା ନିଜେ ତିଆରି କରିକି ସେଗୁଡ଼ା ରଖିଦେଇ ଆଉ। ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।